ଗୋଟିଏ ବାଳକକୁ ତାର ପିତା ବିଦ୍ୟା ଅଧ୍ୟୟନ ହେତୁ ଗୁରୁକୁଳ ପଠାଇଲେ। ବାଳକ ଗୁରୁକୁଳରେ ବିଦ୍ୟା ଗ୍ରହଣ କରିବାକୁ ଲାଗିଲା। ଦିନେ ଗୁରୁଜୀ ପିଲାକୁ ଗୋଟିଏ ପାଠ ସ୍ମରଣ କରାଇବାକୁ ଦେଲେ, ପରନ୍ତୁ ବହୁତ ପ୍ରଯତ୍ନ ପରେ ମଧ୍ୟ ସେହି ବାଳକ ସେଠି ପାଠକୁ ସ୍ମରଣ ରଖିପାରିଲା ନାହିଁ। ଗୁରୁଜୀଙ୍କର ତା ଉପରେ ବହୁତ କ୍ରୋଧ ଆସିଗଲା। ସେ ଦଣ୍ଡ ଦେବା ପାଇଁ ବେତ ଉଠାଇବାରୁ ବାଳକ ନିଜ ହାତ ଆଗକୁ କରି ଦେଖାଇଦେଲା। ଗୁରୁଜୀ ଜ୍ୟୋତିଷଶାସ୍ତ୍ରର ପ୍ରଖର ଜ୍ଞାତା ମଧ୍ୟ ଥିଲେ। ସେ ପିଲାଟିର ହାତ ଦେଖିବା ପରେ ତାଙ୍କର ସମସ୍ତ କ୍ରୋଧ ପ୍ରଶମିତ ହୋଇଗଲା। ସେ ବେତ ରଖିଦେଲେ। ସେ ପିଲାଟିକୁ କହିଲେ, ପୁଅ, ତୁମ ହାତରେ ତ ବିଦ୍ୟାର ରେଖା ହିଁ ନାହିଁ, ସେଥିପାଇଁ ତୁମର ପାଠ ମନେ ରହୁନାହିଁ। ଏଥିରେ ତୁମର କିଛି ଭୁଲ ନାହିଁ। ତୁମେ କେବେ ହେଲେ ବିଦ୍ୟା ପ୍ରାପ୍ତ କରିପାରିବ ନାହିଁ। ଏହା ଶୁଣି ସେହି ବାଳକ ଏକ ମୁନିଆ ପଥର ଉଠାଇ ନିଜ ପାପୁଲିରେ ଏକ ରେଖା ଟାଣିଦେଲା। ଭବିଷ୍ୟତରେ ଏହି ବାଳକ ସଂସ୍କୃତିର ପ୍ରଖ୍ୟାତ ବିଦ୍ୱାନ ପାଣିନିଙ୍କ ନାମରେ ପ୍ରସିଦ୍ଧ ହେଲା। ଅଖଣ୍ଡ ଜ୍ୟୋତି, ମଇ 2021, ପୃଷ୍ଠା ସଂଖ୍ୟା 52। ଧନ୍ୟବାଦ। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।